ଚନ୍ଦାହାଣ୍ଡି ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ପାନାବେଡ଼ା ମହାବିଦ୍ୟାଳୟଠାରେ ବ୍ଲକ ବିଜୁ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ COVID-19 ପାଇଁ ରକ୍ତର ଘୋର ଅଭାବ ଦୃଷ୍ଟିରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଏଥିରେ ମୋଟ 175 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ ଟିକମ ସିଂ ନାୟକ, ବ୍ଲକ ବିଜେଡି ସଭାପତି ଗୌରହରି ନାୟକ, ଜୋନ୍ 1 ସଭାପତି ଯୁବରାଜ ଜଗତ, ଜୋନ୍ 2 ସଭାପତି ବଳରାମ ପଟ୍ଟନାୟକ, ବିଜେଡି ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ଜିଲ୍ଲା ପରିଷଦ ସାନିନ୍ଦ୍ର ସୋରୀ, ଜିଲ୍ଲା ପଛୁଆବର୍ଗ ସଭାପତି କାର୍ତ୍ତିକ ବାଗ, ପୁରୁଷୋତ୍ତମ ପାରୀ, ଚଣ୍ଡିମଲ ବାଗ, ମଧୁ ନାଗେଶ ଉପସ୍ଥିତ ରହିଥିବା ବେଳେ ନବରଙ୍ଗପୁର ରକ୍ତଭଣ୍ଡାରର କର୍ମଚାରୀ ଡାକ୍ତରୀ ଟିମ୍ମାନଙ୍କ ମଧ୍ୟରେ ଡକ୍ଟର ଦେବବ୍ରତ ଡାକୁଆ, ଅରୁଣ ସ୍ୱାଇଁ, ପାର୍ଥସାରଥୀ ବେହେରା, ହେମନ୍ତ ରାଉତ, ରାଜ ଅର୍ଦ୍ଧେନ୍ଦୁ ବାରିକ, ପଦ୍ମଲୋଚନ ହୋତା, ଅଶୋକ ଦୀପ, କାମୁଲ ବର୍ବେରୀ ଓ ମନୋଜ ପଟ୍ଟନାୟକ ରକ୍ତ ସଂଗ୍ରହ କରିଥିଲେ। ଯୁବ ସଭାପତି ତ୍ରିନାଥ ଦାସ, ବ୍ଲକ ବିଜେଡି ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ସୁନା, ପ୍ରଦୀପ ଦାସ, ବାପି ଆଚାରୀ ପ୍ରମୁଖ କାର୍ଯ୍ୟରେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଶ୍ୟାମସୁନ୍ଦର ସୁନାନୀଙ୍କ ରିପୋର୍ଟ।